କଟକ କ୍ୟାଣ୍ଟନମେଣ୍ଟ ରୋଡ୍ ସ୍ଥିତ ନ୍ୟାସନାଲ ଇନ୍ସୁରାନ୍ସ କମ୍ପାନୀ କାର୍ଯ୍ୟାଳୟରେ ଭିଜିଲାନ୍ସ ସଚେତନତା ସପ୍ତାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବରିଷ୍ଠ ମଣ୍ଡଳ ପ୍ରବନ୍ଧକ ଗିରିଶ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଚେତନତା କାର୍ଯ୍ୟକ୍ରମରେ ଏନଏସିର ପୂର୍ବତନ ବରିଷ୍ଠ ଅଧିକାରୀ ତଥା ଭିଜିଲାନ୍ସ ଅଫିସର ଜିତେନ୍ଦ୍ରନାଥ ଦାସ ଯୋଗଦେଇ କର୍ମଚାରୀମାନଙ୍କୁ ଭିଜିଲାନ୍ସ ସଚେତନ ସପ୍ତାହ ପାଳନର ଉଦ୍ଦେଶ୍ୟ ସମ୍ପର୍କରେ ଅବଗତ କରାଇଥିଲେ। ଏହି ଅବସରରେ କର୍ମଚାରୀମାନଙ୍କ ମଧ୍ୟରେ ଏକ କୁଇଜ୍ ପ୍ରତିଯୋଗିତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ସଚେତନତା କାର୍ଯ୍ୟକ୍ରମରେ ଏନଏସିର ମ୍ୟାନେଜର ଯୁଧିଷ୍ଠିର ଜେନା, କୈଳାସ ଚନ୍ଦ୍ର ନାୟକ, ସୁଜିତ କୁମାର ପଣ୍ଡା, ଅମୀୟ କୁମାର ରାଉତ ଏବଂ ସୁନୀଲ କୁମାର ଅଗର ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଏନଏସିର ଡେପୁଟି ମ୍ୟାନେଜର ମନୋଜ ମହାରଣା ପରିଚାଳନା କରିଥିଲେ।